ଆପଣମାନଙ୍କ ସହିତ ପୋଦିନା ଚଟଣି, ଧନିଆ ଚଟଣି, ଖଟା ମିଠା ଚଟଣି, ଅନେକ ଗୁଡ଼ିକ ଚଟଣି ରେସିପି ସେୟାର କରିଛି। ତ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ଚଟଣି ରେସିପି ସେୟାର କରିବି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ପୋଦିନା ଚଟଣି ନୁହଁ କିମ୍ବା ଧନିଆ ଚଟଣି ନୁହଁ, ଆଜି ଆପଣମାନଙ୍କ ସହିତ ଭୁସୁଙ୍ଗ ଚଟଣି ରେସିପି ସେୟାର କରିବି। ଯେଉଁ ଭୁସୁଙ୍ଗ ପତ୍ରକୁ ଆପଣ ଡାଲି ତରକାରୀରେ ଛୁଙ୍କ ଦିଅନ୍ତି, ଆଜି ଆମେ ସେଇ ଚଟଣି ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଥରେ ଆପଣ ଏ ଚଟଣି ବନେଇବେ ଯଦି, ଆଉ କେବେ ହେଲେ ୟାକୁ ଛୁଙ୍କ ଦେବେନି, ଏମିତି ଚଟଣି ବନେଇକି ଖାଇବେ। ଆପଣମାନେ ଜାଣିଥିବେ ଭୁସୁଙ୍ଗ ପତ୍ରରେ କେତେ ସାରା ଔଷଧୀୟ ଗୁଣ ଥାଏ। ଆମ ସ୍କିନ୍ ପାଇଁ, ଆମ ଚୁଟି ପାଇଁ ବହୁତ ଭଲ ଜିନିଷଟା ଭୁସୁଙ୍ଗ ପତ୍ର। ଯଦି ଆପଣମାନଙ୍କର ଚୁଟି ଝଡ଼ୁଛି, ତାହେଲେ ମାସେ ଯାଏଁ ଏଇ ଭୁସୁଙ୍ଗ ପତ୍ରକୁ ଖାଲି ପେଟରେ ସକାଳୁ ଆଣି ଖାଆନ୍ତୁ, ଦେଖିବେ ଆପଣଙ୍କ ଚୁଟି ଝଡ଼ା ବି କମିଯିବ। ତ ଆଜି ଆପଣମାନଙ୍କ ସହିତ ଏଇ ସହଜ ଉପାୟରେ ଭୁସୁଙ୍ଗ ପତ୍ର ଚଟଣି ରେସିପି ସେୟାର କରିବି, ଯେଉଁଟା ଆପଣ ସବୁଥିରେ ଖାଇପାରିବେ। ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ ଆଉ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିବେ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ଚଟଣି କରିବା ପାଇଁ ପ୍ରଥମେ ଆମକୁ ଭୁସୁଙ୍ଗ ପତ୍ର ଦରକାର। ତା ଛଡ଼ା ଏଠି ଦେଖିପାରୁଥିବେ, ଭୁସୁଙ୍ଗ ପତ୍ର ସହିତ ମୁଁ ଆଉ କିଛିଟା ଜିନିଷ ନେଇଛି। ତ ପ୍ରଥମ ଭୁସୁଙ୍ଗ ପତ୍ରକୁ ଭଲ ଭାବରେ ଛଡ଼େଇକି ତାକୁ ଧୋଇକି ପାଣିରେ ପକେଇକି ରଖିଛି। ଆଉ ଏଠି ଭୁସୁଙ୍ଗ ପତ୍ର, ଏଠି ମୁଁ ଗୋଟେ ବିଡ଼ାର ସବୁଯାକ ଭୁସୁଙ୍ଗ ପତ୍ର ନେଇଛି, ମାନେ 2 ମୁଣ୍ଟା ହେବ। ତାପରେ ଏଠି ନେଇଛି ଜିରା, ନେଇଛି ଗୋଟେ ଚାମଚ ରସୁଣ, ଅଦା ନେଇଛି। ଯଦି ଆପଣ ବିନା ପିଆଜ ରସୁଣ, ରସୁଣଟାକୁ ସ୍କିପ୍ କରିପାରନ୍ତି। ତାପରେ ନଡ଼ିଆ କୋରା ନେଇଛି, ଦେଖିପାରୁଥିବେ ଗୋଟେ ଫାଳେ ଛୋଟ ନଡ଼ିଆ କୋରା ନେଇଛି। ତାପରେ ଛଡ଼ା ଏଠି ଆମେ ଖଟା କରିବା, ଯାହାକି ଏଠି ମୁଁ ତେନ୍ତୁଳିକି ଆଗରୁ ବତୁରେଇକି ରଖିଛି। ତ ପ୍ରଥମ ଗ୍ରାଇଣ୍ଡର ଜାରରେ ଭୁସୁଙ୍ଗ ପତ୍ରଟି ଦେଇ ଦେଉଛି। ତାପରେ ଏଠି ଦେଖିପାରୁଥିବେ, ନଡ଼ିଆ ଯେଉଁ ଆମେ ନେଇଥିଲୁ, ନଡ଼ିଆକୁ ବି ଏଠି ଦେଇଦେଉଛି। ତାକୁ ଛୋଟ ନଡ଼ିଆଟେ ତାକୁ କୋରିକି ନେଇଥିଲି, ତାକୁ ଏଠି ଦେଇଦେଉ। ଦେଖିପାରୁଥିବେ, ନଡ଼ିଆ କୋରା ଦେଇ ସାରିଲା ପରେ ତା ସାଙ୍ଗରେ ଜିରା ଯେଉଁ ଆମେ ନେଇଥିଲୁ, ଜିରା ଆଉ ଯେଉଁ ରସୁଣ ନେଇଥିଲୁ, ତାକୁ ଏଠି ଦେଇଦେବା। ତ ରସୁଣ ଏଠି ଆପଣ ସ୍କିପ୍ ବି କରିପାରନ୍ତି, ବିନା ରସୁଣରେ ବି କରିପାରନ୍ତି। ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ବିନା ରସୁଣରେ ବି ଏଇଟା କରିପାରନ୍ତି। ଏସବୁ ଜିନିଷ ଦେଇ ସାରିଲା ପରେ ତେନ୍ତୁଳି ଯେଉଁ ଆମେ ବତୁରେଇ ରଖିଥିଲୁ, ତାକୁ ଏଠି ଦେଇଦେଉଛି। ତ ଅଳ୍ପ ଟିକେ ପାଣି ଏଠି ଦେଇଦେଉଛି। ଏସବୁ ଜିନିଷ ଦେଇ ସାରିଲା ପରେ ଏଠି ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଉଛି। ଗୋଟିଏ କଞ୍ଚା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଉଛି। ଏସବୁକୁ ଚିକଣ କରିକି ବାଟି ଆଣିବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇ ଚଟଣିଟାକୁ ବହୁତ ବଢ଼ିଆ ଭାବରେ ବାଟି ଆଣି ସାରିଛି। ତ ଏବେ ଆଉ ଗୋଟେ ବାଉଲକୁ କାଢ଼ିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଭୁସୁଙ୍ଗ ପତ୍ରର ଚଟୁଣି। ଚଟୁଣିକୁ ଯେତେବେଳେ ବାଟିବେ, ଆପଣ ପୁରା ଚିକଣ କରିକି ବାଟିବେ ଆଉ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ବାଟିବେ, ଆଉ ଯଦି ପାଣି ଲାଗିବ ପଛରେ ଦେବେ। ତ ଏଇଠି ଆମର ରେଡ଼ି ହେଇସାରିଛି ଚଟପଟା ଭୁସୁଙ୍ଗ ପତ୍ର ଚଟଣି। ଗୋଟେ ବାଉଲକୁ ଏବେ କାଢ଼ି ଦେଇଛି, ଭୁସୁଙ୍ଗ ପତ୍ର ଦେଇକି ସଜେଇ ଦେଇଛି, ଆଉ ଏ ଚଟଣି ଏଇଠି ଆମର ରେଡ଼ି ହେଇସାରିଛି ଖାଇବା ପାଇଁକା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ଚଟପଟା ସହିତ ରାଗ ବି ଟିକେ ଲାଗେ ଆଉ ବହୁତ ଟେଷ୍ଟ ଲାଗେ ଏ ଚଟୁଣି। ଭୁସୁଙ୍ଗ ପତ୍ର ଆମ ଦେହ ପାଇଁକା ବହୁତ ହିତକାରୀ ଜିନିଷଟା, ଔଷଧୀୟ ଜିନିଷ ଥାଏ ଏ ଭୁସୁଙ୍ଗ ପତ୍ରରେ, ଖାସ କରିକି ଆମ ସ୍କିନ୍ ପାଇଁ ଆଉ ଆମ ଚୁଟି ପାଇଁକା। ଯଦି ଆପଣମାନଙ୍କ ଚୁଟି ଝଡ଼ୁଛି, ନିତିଦିନ ସକାଳୁ ଉଠିକି ଖାଲି ପେଟରେ 3ରୁ 4, 4ଟା 5ଟା ଖଣ୍ଡେ ପତ୍ର ଆପଣ ନିତି ଚୋବାନ୍ତୁ, ଦେଖିବେ ଆପଣ ଚୁଟି ଝଡ଼ା ବି କମିଯିବ। ଭୁସୁଙ୍ଗ ପତ୍ରରେ ବହୁତ ସାରା ଔଷଧୀୟ ଜିନିଷ ଥାଏ ଆଉ ବହୁତ ଟେଷ୍ଟ ଲାଗେ ଭୁସୁଙ୍ଗ ପତ୍ର ଚଟଣି ବି। ଆପଣମାନେ ଭୁସୁଙ୍ଗ ପତ୍ର ନିତିଦିନ କୌଣସି ଡାଲି ହେରିକାରେ ତରକାରୀରେ ଛୁଙ୍କ ଦେଉଥିବେ, କିନ୍ତୁ ଥରେ ବନେଇକି ଦେଖନ୍ତୁ ଏଇ ପ୍ରୋସେସ୍ରେ ଏଇ ଭୁସୁଙ୍ଗ ପତ୍ର ଚଟଣି, ଆଉ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଚଟଣିକି ଆପଣ ଫ୍ରିଜରେ ରଖିପାରିବେ, 2 ଦିନ ଖଣ୍ଡେ ଖରାପ ବି ହେବନି, ସବୁଥିରେ ଏଇଟାକୁ ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗେ। ତ ଆଗରୁ କେବେ ଯଦି ଭୁସୁଙ୍ଗ ପତ୍ରକୁ ଚଟଣିକି ଏହିପରି ବନେଇ ନାହାନ୍ତି, ଥରେ ବନାନ୍ତୁ ଏଇ ପ୍ରୋସେସ୍ରେ। ଆଉ ଆପଣମାନଙ୍କୁ ଏ ଭୁସୁଙ୍ଗ ପତ୍ର ଚଟଣି କେଉଁଥିରେ ବେଶୀ ଭଲ ଲାଗେ ଖାଇବାକୁ, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।